ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଭିଡ଼ିଓ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀଟିଏ ବି ସତ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଝିଅର ବାହାଘର ହେଉଥାଏ, ତା ବଡ଼ ଭଉଣୀ ତା ଘରକୁ ଆସିଥାଏ। ତାଙ୍କର ମଧ୍ୟବିତ୍ତ ପରିବାରର, ତେଣୁ ବିଶେଷ କିଛି ଜାଣି ଯୌତୁକ ସେ ଦେଇପାରୁନଥାନ୍ତି। ବାହାଘର ଆରମ୍ଭ ହେଲା, ବ୍ରାହ୍ମଣ ଆସିକି ପହଞ୍ଚିଲା। ପୁଅ ତରଫ ବ୍ରାହ୍ମଣ, ଝିଅ ତରଫ ବ୍ରାହ୍ମଣ ଦୁଇ ଜଣ ଆସି ପହଞ୍ଚିଲେ। ଝିଅ ତରଫ ବ୍ରାହ୍ମଣ ଯେତେବେଳେ ଆସିଲା, ସେତେବେଳେ ସିଏ ବହୁତ ଭଦ୍ର ନମ୍ର ଭାବରେ କଥାବାର୍ତ୍ତା ତାର ସମସ୍ତଙ୍କ ସହିତ କଲା। କିନ୍ତୁ ପୁଅ ତରଫ ବ୍ରାହ୍ମଣ ଯେତେବେଳେ ଆସିଲା, ସିଏ କ'ଣ କଲା ନା, ହେଙ୍କଡ଼ାମି ଦେଖେଇଲା। ଏତେ ଚାଉଳ ଆଣ, ସେତେ ଚାଉଳ, ମାନେ ଯେମିତି ଗୋଟେ କଲେକ୍ଟର ଆସିକି ପହଞ୍ଚେ, ସେ ସେଇଭଳିଆ ବ୍ୟବହାର କଲା। ହେଲେ ବାହାର ଗାଁରେ ଲୋକମାନଙ୍କୁ କେମିତି ବ୍ୟବହାର କରାଯାଏ, ସେଠି ଗୋଟେ ଭଦ୍ରତା ରଖିବା ଉଚିତ। ତେଣୁ ସିଏ ପୁରା ନିଜକୁ ଭାବିଲା ଯେ ସିଏ ଗୋଟେ ହିଟଲର। ତେଣୁ ସେ ସେଇଭଳିଆ ବ୍ୟବହାର ଅନ୍ୟମାନଙ୍କ ସହିତ କରିକି କଲା। ଘରର ଯିଏ ଚାଉଳ ପତ୍ର ଆଣିକି ଦେଉଥାନ୍ତି, ତାଙ୍କୁ ଏମିତି ବ୍ୟବହାର କଲା। ଯିଏ ବି ଆସୁଥାନ୍ତି, ଯାହା ପଚାରୁଥାନ୍ତି କ'ଣ ଦିଆହେବ, କ'ଣ କରିବ, ତାଙ୍କୁ ବି ଏମିତି ବ୍ୟବହାର କଲା। ତାପରେ ବାହାଘର ଆରମ୍ଭ ହେଲା। ଝିଅ ତରଫ ବ୍ରାହ୍ମଣ ସିଏ ବି ବସିଥାନ୍ତି, ପୁଅ ତରଫ ବ୍ରାହ୍ମଣ ସିଏ ବସିଥାନ୍ତି। ବାହାଘର ଆରମ୍ଭ ହେଲା। ସେଠୁ ବାହାଘରଟି ସେ ପୁଅ ତରଫ ବ୍ରାହ୍ମଣ ବସିକି ସିଏ ବାହାଘର କଲେ। ଯେତେବେଳେ ବାହାଘରଟି କଲେ, ସେତେବେଳେ କ'ଣ ହେଇଛି ନା, ସବୁ ସ୍ତ୍ରୀ ଲୋକ ଯାଇକି ସେଇ ବ୍ରାହ୍ମଣ ସିଧାରେ ଠିଆ ହେଇକି ହସୁଥାନ୍ତି। କେହି ଆଉ ଜାଣିପାରୁନଥାନ୍ତି କାହିଁକି ସ୍ତ୍ରୀ ଲୋକଟି ଯାଇ ବ୍ରାହ୍ମଣ ସିଧାରେ କିନି ଠିଆ ହେଇକି ହସୁଥାଏ। ତେଣୁ ସେ ବଡ଼ ଭଉଣୀ ଆସିଥିଲେ ଯେ, ତାଙ୍କ ସ୍ୱାମୀ ଗୋଟେ ଚେୟାର ପକାଇ ବସିଥାନ୍ତି, ଦେଖୁଥାନ୍ତି ଯେ ସ୍ତ୍ରୀ ଲୋକ ଯାଇକି ବ୍ରାହ୍ମଣଙ୍କ ଆଗରେ ଠିଆ ହେଇକି କାହିଁ ହସୁଛନ୍ତି। ସେଠୁ ସିଏ କ'ଣ କଲେ ନା, ତାଙ୍କ ଚେୟାରରୁ ଉଠିକି ଆସ୍ତେ କିନା ଗଲେ। ସେ ସ୍ତ୍ରୀ ଲୋକମାନଙ୍କ ସିଧାରେ ଠିଆ ହେଇକି ବ୍ରାହ୍ମଣକୁ ଲକ୍ଷ୍ୟ କଲେ। ବ୍ରାହ୍ମଣ ଜାଣିନି, ଯେତେବେଳେ ହୋମ ଲଗେଇ ଦେଇଛି, ସେତେବେଳେ ସିଏ କଳା ଯେଉଁ ହାତରେ ପୋଡ଼ିଯାଇଛି, ଯେଉଁ କଳା ସେ ସେତେବେଳେ ତା ହାତରେ ଲଗେଇଛି, ଆଉ ସେ ତାକୁ ମୁହଁରେ କିନି ଲଗେଇ ଦେଇଛି। ମୁହଁରେ ଯେତେବେଳେ ଲଗେଇ ଦେଇଛି, ସେ ମୁହଁଟା ଗାଲଟା ଅଧେ ପୁରା କଳା ଦେଖାହେଉଛି। ତେଣୁ ସମସ୍ତଙ୍କୁ ହସ ଲାଗୁଛି ଦେଖିକି, ସମସ୍ତେ ହସୁଛନ୍ତି। ବ୍ରାହ୍ମଣ ଆଉ ଜାଣିପାରୁନି। ତାପରେ ସେଠୁ ଯେତେବେଳେ ତା ଭିଣୋଇ ଦେଖିଲା ଯେ ବ୍ରାହ୍ମଣ ଏମିତି କଳା ବଳିଛି ମୁହଁରେ, ତେଣୁ ସମସ୍ତେ ହସୁଛନ୍ତି, ସେ ସେଠୁ ଧୀରେ କିନା ଆସିଲା। ସେଠୁ କହିଲା, "ନନା, ଟିକେ ମୁହଁ ଆଇନାରେ ଦେଖିଦିଅ, ତାପରେ ବାହାଘର କରିବ।" ସେଠୁ ବ୍ରାହ୍ମଣ ଯେତେବେଳେ ଯାଇକି ଆଇନାରେ ମୁହଁ ଦେଖିଦେଇଛି କଳା, ଆଉ ତାକୁ ପୋଛିକିରି ନିରୁପାୟ ହେଇଗଲା। ଆଉ କିଛି କହିଲାନି କାହାକୁ, ଚୁପ୍ତରେ ବସିଲା। ହେଲା, ବାହାଘରଟି ସେତେବେଳେ ସରିବା ଉପରେ ହେଲାଣି। ବାହାଘରଟି ସାରି ଦେଇକି ନନା ଆଉ ଚାଉଳ ପତ୍ର ନା ବିଦେକି ଆଉ କିଛି ନେଲେନି। ନନା କେଉଁଠି? ନନାକୁ ତ ଖୋଜୁଛନ୍ତି, ପାଉନାହାନ୍ତି ଆଉ। ତେଣୁ ଦର୍ଶକ ମଧ୍ୟ, ମୁଁ ଏଇଠି କହୁଛି ଯେ ଆସିଲା ବେଳେ ଯେଉଁ କଲେକ୍ଟର ରୂପ ଥିଲା, କୁଆଡ଼େ ଗଲା? ଅପମାନଟା କିଏ ଦେଲା? କେହି ଦେଇନାହାନ୍ତି। ଅପମାନଟା ନିଜ ପ୍ରକୃତି ଦୋଷରୁ ନିଜେ ପାଇଲା। କାରଣ ଭଗବାନ ସବୁବେଳେ ସବୁକିଛି ସହିନ୍ତିନି, ସିଏ ଗର୍ବ ବି ସହିପାରନ୍ତିନି। ତେଣୁ ବ୍ରାହ୍ମଣର ଅବସ୍ଥା ଏମିତି ହେଲା। ବ୍ରାହ୍ମଣ ବିଦାକି ବି ନେଲାନି, ଆପେ ଆପେ ପଳେଇଗଲା। ପଛରେ ତାକୁ ନେଇକି ବୋଧେ ଦେଇଥିବେ କ'ଣ। ଦର୍ଶକ ବନ୍ଧୁ, ଏ କଥାଟି ମୁଁ ଏତିକି ରଖୁଛି। ଆଉ ମୁଁ ବି ସେଇଆ କହୁଛି ଯେ ଆମେ ଯଦି ଲୋକଙ୍କ ପାଖରେ ନିଜର ବଡ଼ପଣିଆଟା ଦେଖେଇବା, ନିଜର ହେଙ୍କଡ଼ାମି ଦେଖେଇବା, ଲୋକ କ'ଣ ଆମକୁ ଭଲ ପାଇବେ? ଲୋକ ବା ଆମକୁ କହିବେ ଯେ ଏ ଲୋକଟା ଭଲ ନୁହେଁ, ଆର ସମ୍ପୂର୍ଣ୍ଣ ଖରାପ କଥାବାର୍ତ୍ତା କରୁଛି। ତେଣୁ ଆମେ ସବୁବେଳେ ଥାର୍ଡ଼ କ୍ଲାସ୍ରେ ରହିବା, ଆମର ସମ୍ମାନ ମିଳିବନି। ଆମେ ଭାବୁଛେ ଆମେ ଏମିତି ଦେଖେଇକି ଲୋକଙ୍କୁ ଟାଇଟ୍ କରିକି ରଖିଦେବା, ଲୋକ ଆମକୁ ପ୍ରଶଂସା କରିବେ, ଲୋକ ଆମକୁ ଭଲ ପାଇବେ। କେହି ଭଲ ପାଇବେନି। ସମସ୍ତେ କହିବେ ଇଏ ଲୋକଟା ହେଉଛି ଥାର୍ଡ଼ କ୍ଲାସ୍, ଆର କୌଣସି ସମ୍ମାନ ନାହିଁ କି ନା କିଛି ନାହିଁ। ଘୃଣା ସମସ୍ତେ କରିବେ। କ'ଣ ମିଳିବ? କ'ଣ ଲାଭ ମିଳିବ? ଯେଉଁଠି ମଣିଷ ଘୃଣା କରିବେ, ସେଠି ଭଗ ତେଣୁ ମୋ କହିବା କଥା, ଗୋଟେ ଜୀବନ ତମେ ପାଇଛ, ସମସ୍ତଙ୍କ ସହିତ ହସି ଖେଳିକି ଜୀବନ ବିତେଇବା, ସମସ୍ତଙ୍କୁ ସମ୍ମାନ ଦେବା, ଆମେ ସମ୍ମାନ ପାଇବା। ଆଉ ଦୁନିଆରେ ଯେମିତି ସମସ୍ତେ କହିବେ, ଯାହା ହଉ ଲୋକଟା ଭଲ ଲୋକଟା ଥିଲା। କ'ଣ ସେଥିରୁ କିଛି କେହି କାଢ଼ି ନେଇଯିବେ? କେହି କାଢ଼ି ନେବେନି। ଆଉ ସେ ଲୋକଙ୍କ ଆଗରେ ଆମେ ହେଙ୍କଡ଼ାମି ଦେଖେଇବା, ଆମକୁ ସମ୍ମାନ କିଏ ଦେବ? ସେ ଆମରି ଲୋକ ଆମକୁ ସମ୍ମାନ ଦେବେ, ଆମେ ଯଦି ତାଙ୍କୁ ସମ୍ମାନ ଦେବା। ତେଣୁ ଦର୍ଶକ ବନ୍ଧୁ, କଥା ଯାହା ହେଉଥାଉ ନା କାହିଁକି, ମୋଟିଭେସନ୍ ଏତିକି ହେଉଛି ଯେ ମଣିଷର ବ୍ୟବହାର ମଣିଷଙ୍କୁ ସମ୍ମାନ ଦେଇଥାଏ, ନଚେତ୍ ଅପମାନ ଏମିତି ଦେଇଥାଏ ଯେ ମୁହଁ ଦେଖିକି ଦ୍ୱିତୀୟ ଥର ଲୋକଙ୍କ ପାଖରେ ଆଉ ଦେଖିବାକୁ ପଡ଼ିବନି ମୁହଁ। ମୁଁ ରହୁଛି ଦର୍ଶକ ବନ୍ଧୁ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା? ଯଦି ଭଲ ଲାଗୁଥାଏ, ନିଶ୍ଚୟ ସପୋର୍ଟ କରିବେ।